ଦେଖୁଛନ୍ତି ଆମ୍ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲାର କଟମୁଣ୍ଡେଇ ଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଖେଳ ସାମଗ୍ରୀ ବଣ୍ଟାକୁଟାକୁ ନେଇ ଗଣ୍ଡଗୋଳ। କ୍ରିକେଟ୍ ଖେଳୁଥିବା ସମୟରେ ସାମଗ୍ରୀ ବଣ୍ଟାକୁଟାକୁ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଭାଇକୁ ବଞ୍ଚାଇବାକୁ ଯାଇ ଭଉଣୀ କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଶିକାର ହୋଇଛି। କିଛି ଦୁର୍ବୃତ୍ତ ମହିଳାଙ୍କ ଯୌନାଙ୍ଗରେ ଷ୍ଟମ୍ପ ଘୋଷିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତ କୁନା ମଲ୍ଲିକକୁ ଅଟକ ରଖି ପଚରାଉଚରା ଜାରି କରିଛି। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଭବାନୀପାଟଣା ଜୟପୁର NH-26 କାଉଣ୍ଡଲା ଗ୍ରାମର ଗୋଟିଏ ଟ୍ରକ୍ ସହ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ରେ ତିନି ଜଣ ଥିଲେ। ଅନ୍ତର୍ଗତ ଖଲିଗଡ଼ ଗ୍ରାମର ଯୁବରାଜ ମାଝୀଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣ କୋକସରା ମେଡିକାଲରେ ଚିକିତ୍ସା କରାଯାଉଛି। କୋକସରା ପୋଲିସ ଟ୍ରକ୍ଟିକୁ ଅଟକ ରଖି ତଦନ୍ତ କରୁଛି। କଲମପୁର ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ ଆମ୍ ଟିଭି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 73 ଜଣ ଅଭିଯୋଗକାରୀ ଅଭିଯୋଗ ପଞ୍ଜୀକୃତ କରିଥିଲେ। 47 ବ୍ୟକ୍ତିଗତ ସମସ୍ୟା, 20 ଗୋଷ୍ଠୀଗତ ସମସ୍ୟା ଓ 4 ଜଣ ରୋଗୀଙ୍କୁ 30,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଥିଲା ଏବଂ 2 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ପ୍ରଦାନ କରାଯାଇଥିଲା। 10 ସମସ୍ୟା ସମାଧାନ କରାଯାଇଥିଲା ବେଳେ ଏଥିରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଏବଂ ସ୍ୱାସ୍ଥ୍ୟ ଅଧିକାରୀ 36 ମହାନ୍ତ ସହଯୋଗ କରିଥିଲେ। 7 ବ୍ଲକର BDO, ତହସିଲଦାର ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଅବିନାଶ ମହାନ୍ତିଙ୍କ ରିପୋର୍ଟ ଆମ୍ ଟିଭି। କୋଷାଗୁମୁଣା ବ୍ଲକର କୋଡିଙ୍ଗା ଗ୍ରାମ ପଞ୍ଚାୟତର ସ୍ୱର୍ଗୀପାଲିଠାରେ ମା କଳା ଧାରୁଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟ ଖେଳ KSEMOLA ଓ ପର୍ସଲା ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପର୍ସଲା ଟିମ୍ ପିନାଲ୍ଟି ସଟ୍ରେ ବିଜୟ ଲାଭ କରି 9,000 ଟଙ୍କା ଏବଂ ଟ୍ରଫି ହାସଲ କରିଥିଲା। ପରାଜିତ ଟିମ୍ KSEMOLA 7,000 ଟଙ୍କା ଓ କପ୍ ପ୍ରଦାନ କରାଯାଇଥିଲା। ପୁରସ୍କାର ବିଭାଗର ଉତ୍ସବରେ ସ୍ଥାନୀୟ ବିଧାୟକ ଭୁଜବଳ ମାଝୀ, ବ୍ଲକ ଉପାଧ୍ୟକ୍ଷ ପଦ୍ମସାଇ ମାଳି, ZP ସଭ୍ୟା କାମିନୀ ହରଜନ, ସରପଞ୍ଚ ଡମାଇ ଉତ୍ତର, ସେବାଦଳ ସଭାପତି ଧର୍ମ ସିଂ, କଂଗ୍ରେସ ସଭାପତି ବାବୁଲି ବାଘ, କୋମଳ ସିଂ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୋଷାଗୁମୁଣାର ବିଶ୍ୱନାଥ ବିଶ୍ୱଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍।